ଦେଖୋ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ମୁଖ୍ୟ ଖବର। ଭିଡ଼ିଓ ଶେଷରେ ଅଛି ଆଜିର ଅନୁଚିନ୍ତା ଓ ଆଜିର ହସକଥା, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ନମ୍ବର 1, ଶାନ୍ତି ଶୃଙ୍ଖଳାରେ ସରିଲା ପ୍ରଥମ ପର୍ଯ୍ୟାୟ ଭୋଟ। କାମ୍ଭା ଗୋଟିଏ ଦୁଇଟି ସାମାନ୍ୟ ଘଟଣାକୁ ଛାଡ଼ିଦେଲେ କାଲି ଅତି ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଛି ନିର୍ବାଚନ। ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ସନ୍ଧ୍ୟା 5ଟା ସୁଦ୍ଧା ପ୍ରାୟ 66% ମତଦାନ ହୋଇଛି। କେତେକ ସ୍ଥାନରେ ଇଭିଏମ୍ ମେସିନ୍ର ସଠିକ୍ ବ୍ୟବହାର ହୋଇନଥିବାରୁ ମତଦାନ ଆରମ୍ଭରୁ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା, ତେବେ ଏହାର ପରିମାଣ 1%ରୁ କମ୍ ବୋଲି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି। କିନ୍ତୁ ମାଲକାନଗିରି ଜିଲ୍ଲାର ମାଥିଲିରେ 8ଟି ଗାଁର ଲୋକ ବିକାଶକୁ ମୁଦ୍ଦା କରି ଭୋଟ୍ ବର୍ଜନ କରିଛନ୍ତି। ସେମାନଙ୍କ ଦାବିକୁ ବିଚାରକୁ ନିଆଯାଇଥିବା ସିଇଓ କହିଛନ୍ତି। ମାଓ ଭୟରେ କୁନ୍ତୁରୁପଦରେ ମଧ୍ୟ ପଡ଼ିପାରିଲାନି ଭୋଟ୍। ନମ୍ବର 2, ପ୍ରଥମ ପର୍ଯ୍ୟାୟରେ ପଶ୍ଚିମବଙ୍ଗ ତ୍ରିପୁରାରେ ବମ୍ପର ଭୋଟିଂ, ବିହାରରେ ସବୁଠୁ କମ୍। ଲୋକସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ମତଦାନ ସନ୍ଧ୍ୟା 6ଟାରେ ସମ୍ପନ୍ନ ହୋଇଯାଇଛି। ଦେଶର 18 ରାଜ୍ୟ ଓ 2 କେନ୍ଦ୍ରଶାସିତ ଅଞ୍ଚଳରେ 91 ସିଟ୍ରେ ସକାଳ 7ଟାରୁ ମତଦାନ ଆରମ୍ଭ ହୋଇଥିଲା। ପ୍ରଥମ ପର୍ଯ୍ୟାୟରେ ମତଦାନ ପାଇଁ ସବୁଠୁ ଅଧିକ ଉତ୍ସାହ ପଶ୍ଚିମବଙ୍ଗ ଓ ତ୍ରିପୁରାରେ ଦେଖିବାକୁ ମିଳିଛି। ଅନ୍ୟପଟେ ବିହାରରେ ସବୁଠୁ କମ୍ ଭୋଟିଂ ହୋଇଛି। ପ୍ରଥମ ପର୍ଯ୍ୟାୟରେ ଆନ୍ଧ୍ରପ୍ରଦେଶରେ 66%, ଉତ୍ତରାଖଣ୍ଡରେ 57.85%, ତେଲେଙ୍ଗାନାରେ 60%, ଓଡ଼ିଶାରେ 68%, ସିକିମ୍, ମିଜୋରାମ ଓ ନାଗାଲାଣ୍ଡରେ କ୍ରମଶଃ 69, 60 ଓ 79% ମତଦାତା ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। ତ୍ରିପୁରାର ସର୍ବାଧିକ 81.8% ଏବଂ ଆସାମରେ 68% ମତଦାନ ହୋଇଛି। ଏହିପରି ପଶ୍ଚିମବଙ୍ଗର 2ଟି ସିଟ୍ରେ 81% ମତଦାତା ମତଦାନ କରିଛନ୍ତି। ନମ୍ବର 3, ବୌଦ୍ଧ ନିର୍ବାଚନୀ ସଭାରୁ କେନ୍ଦ୍ରକୁ ଟାର୍ଗେଟ କଲେ ନବୀନ। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ କାଲି ପ୍ରଚାର ମଇଦାନରେ ଓହ୍ଲାଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏହି ମର୍ମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୌଦ୍ଧ ଜିଲ୍ଲା ଗସ୍ତ କରି ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ୍ ମାଗିଛନ୍ତି। ବୌଦ୍ଧରେ ଆୟୋଜିତ ଜନସଭାରେ ସାମିଲ ହୋଇ ନିଜ ଅଭିଭାଷଣରେ ମୁଖ୍ୟମନ୍ତ୍ରୀ କେନ୍ଦ୍ର ସରକାରଙ୍କୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି। ନବୀନ କହିଛନ୍ତି ଯେ ଓଡ଼ିଶାବାସୀ ଯେତେବେଳେ ମହାବାତ୍ୟା ମରୁଡ଼ି ଭଳି ପ୍ରାକୃତିକ ଦୁର୍ବିପାକ ଅତିକ୍ରମ କରୁଥିଲା ସେତେବେଳେ କୌଣସି ଜଣିଏ ହେଲେ ବି କେନ୍ଦ୍ରୀୟ ନେତାଙ୍କର ପାଦ ଓଡ଼ିଶାରେ ପଡ଼ିନଥିଲା। କିନ୍ତୁ ବର୍ତ୍ତମାନ ନିର୍ବାଚନ ଋତୁ ଚାଲିଥିବାରୁ ଭୋଟ୍ ମାଗିବା ପାଇଁ କେନ୍ଦ୍ରୀୟ ମନ୍ତ୍ରୀମାନେ ଓଡ଼ିଶାକୁ ମାରାଥନ ଗସ୍ତ କରୁଛନ୍ତି। ସ୍ୱାଧୀନତାର 72 ବର୍ଷ ପରେ ବି ବୌଦ୍ଧ ଜିଲ୍ଲାରେ କାହିଁକି ରେଳ ଲାଇନ୍ ହୋଇପାରି ନାହିଁ ବୋଲି କେନ୍ଦ୍ର ସରକାରଙ୍କୁ ପ୍ରଶ୍ନ କରିବାକୁ ଆହ୍ୱାନ ଦେଇଛନ୍ତି ନବୀନ। ନମ୍ବର 4, 16ରେ ଆସିବେ ମୋଦି, ଭୁବନେଶ୍ୱର ସମ୍ବଲପୁରରେ କରିବେ ସମାବେଶ। ନିର୍ବାଚନ ଯେତେ ପାଖେଇ ଆସୁଛି ଜଣେ ପରେ ଜଣେ ନେତା ଓଡ଼ିଶା ଗସ୍ତ କରୁଛନ୍ତି। ଓଡ଼ିଶାରେ ବିଜେପି ନିର୍ବାଚନ ପ୍ରଚାରକୁ ସରଗରମ କରିବାକୁ ଆସନ୍ତା 16ରେ ପ୍ରଧାନମନ୍ତ୍ରୀ ମୋଦି ପୁଣି ଓଡ଼ିଶା ଆସିବେ। ଓଡ଼ିଶାରେ ବିଜେପିର ସାମ୍ରାଜ୍ୟ ବିସ୍ତାର କରିବାକୁ ନିର୍ବାଚନୀ ପ୍ରଚାର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି ଓଡ଼ିଶା ଗସ୍ତ କରିବେ। ଆସନ୍ତା 16ରେ ନରେନ୍ଦ୍ର ମୋଦି ଓଡ଼ିଶା ଆସି ଭୁବନେଶ୍ୱର ଓ ସମ୍ବଲପୁରରେ ଆୟୋଜିତ ସଭାରେ ଯୋଗଦେବା କାର୍ଯ୍ୟକ୍ରମ ରହିଛି ଏବଂ ଏପ୍ରିଲ 17ରେ ଅମିତ ଶାହ ଓଡ଼ିଶା ଗସ୍ତ କରି ବଡ଼ମ୍ବା ଓ ଢେଙ୍କାନାଳ ସଭାରେ ଯୋଗଦେବେ। ନମ୍ବର 5, ଜାମ୍ମୁ କାଶ୍ମୀରରେ ମଡେଲ ପୋଲିଂ ବୁଥ, ରେଡ୍ କାର୍ପେଟ୍ରେ କରାଗଲା ଭୋଟରଙ୍କ ସ୍ୱାଗତ। ଲୋକତନ୍ତ୍ରର ମହାପର୍ବ ଅର୍ଥାତ୍ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ମତଦାନ କାଲି ଆରମ୍ଭ ହୋଇଛି। ଜାମ୍ମୁ ଓ ବାରମୁଲା ଲୋକସଭା ଆସନ ପାଇଁ ମତଦାନ ଆରମ୍ଭ ହୋଇଛି। ମତଦାତାଙ୍କ ପାଇଁ ଏକ ନିଆରା ବ୍ୟବସ୍ଥା କରାଯାଇଛି। ଭୋଟରଙ୍କୁ ଏଠାରେ ସ୍ୱାଗତ କରିବା ପାଇଁ ରେଡ୍ କାର୍ପେଟ୍ ବିଛାଯାଇଛି। ପ୍ରଶାସନ ପକ୍ଷରୁ ସମସ୍ତ କେନ୍ଦ୍ରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏହି 2ଟି ସ୍ଥାନରୁ 33,17,882 ଜଣ ଭୋଟର ରହିଛନ୍ତି। ଏହା ମଧ୍ୟରୁ 20,485 ଜଣ ମତଦାତା ଜାମ୍ମୁର ରହିଛନ୍ତି। ଜାମ୍ମୁରୁ 24 ଜଣ ପ୍ରାର୍ଥୀ ନିର୍ବାଚନ ମଇଦାନରେ ରହିଛନ୍ତି। ନମ୍ବର 6, ଉଚ୍ଚଶିକ୍ଷା ବିଭାଗ ବଦଳେଇଲା ନିୟମ, ଚଳିତ ବର୍ଷ ପିଜି ପାଇଁ ହେବ ନାହିଁ ଏକକ ପ୍ରବେଶିକା ପରୀକ୍ଷା। ରାଜ୍ୟରେ ଥିବା ସରକାରୀ ବିଶ୍ୱବିଦ୍ୟାଳୟରେ ନାମଲେଖା ପାଇଁ ଏଥର ଏକକ ପ୍ରବେଶିକା ପରୀକ୍ଷା ହେବନି। ସାଧାରଣ ନିର୍ବାଚନ ପ୍ରକ୍ରିୟା ଚାଲିବା ସହ ସମସ୍ତ ବିଶ୍ୱବିଦ୍ୟାଳୟ ପରୀକ୍ଷା ଫଳ ନିର୍ଦ୍ଧାରିତ ସମୟରେ ପ୍ରକାଶ ପାଇନଥିବାରୁ ନିଷ୍ପତ୍ତିକୁ ସ୍ଥଗିତ ରଖାଯାଇଛି। 2019-20 ବଦଳରେ 2020-21 ଶିକ୍ଷାବର୍ଷରୁ ସମସ୍ତ ବିଶ୍ୱବିଦ୍ୟାଳୟର ପିଜି ପାଠ୍ୟକ୍ରମ ନାମଲେଖା ପାଇଁ ଏକକ ପ୍ରବେଶିକା ପରୀକ୍ଷା କରାଯିବ। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଅବଗତ କରାଯାଇଛି। ତେବେ 2019-20 ଶିକ୍ଷାବର୍ଷରୁ ଏକକ ସିଲାବସ୍ ଲାଗୁ ହେବ। ଉଚ୍ଚଶିକ୍ଷା ବିଭାଗରେ ସଂସ୍କାର ଆଣିବା ପାଇଁ ପିଜି ପାଠ୍ୟକ୍ରମରେ ନାମଲେଖା ପାଇଁ ଏକକ ପ୍ରବେଶିକା ପରୀକ୍ଷା କରିବାକୁ ସ୍ଥିର ହୋଇଥିଲା। ନମ୍ବର 7, ଦାବି ପୂରଣ ହୋଇନଥିବାରୁ ବିଭିନ୍ନ ସ୍ଥାନରେ ଭୋଟ୍ ବର୍ଜନ। ଓଡ଼ିଶାରେ କାଲି ପ୍ରଥମ ପର୍ଯ୍ୟାୟରେ 4ଟି ଲୋକସଭା ଆସନ ଓ ଏହା ଅନ୍ତର୍ଗତ 28ଟି ବିଧାନସଭା ଆସନ ପାଇଁ ମତଦାନ ହୋଇଥିଲା। କିଛି ସ୍ଥାନରେ ଇଭିଏମ୍ରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ମତଦାନ ବିଳମ୍ବରେ ଆରମ୍ଭ ହୋଇଥିଲା। ସେହିପରି କିଛି ସ୍ଥାନରେ ଅଚଳ ଇଭିଏମ୍କୁ ସଜାଡ଼ିବାରେ ବିଳମ୍ବ ହେବାରୁ ଲୋକେ ଭୋଟ୍ ନଦେଇ ଫେରିଯାଇଥିଲେ। ଦାବି ପୂରଣ ହୋଇନଥିବା ଯୋଗୁଁ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା କର୍ଲାମୁଣ୍ଡା ବ୍ଲକର ତେଟେଙ୍ଗେପଦର ଗ୍ରାମବାସୀ, ଧର୍ମଗଡ଼ ବ୍ଲକର ସୁପିଲ, କୁସୁମ୍ବର ଓ ସୁରଲି ଗ୍ରାମବାସୀ ଏବଂ ଜୁନାଗଡ଼ର ଭେଜିପଦର ଗ୍ରାମବାସୀ ଭୋଟ୍ ବର୍ଜନ କରିଛନ୍ତି। ଅନ୍ୟପକ୍ଷରେ ବୁଥ୍ ଦୂରରେ ଥିବାରୁ କିଛି ଗ୍ରାମବାସୀ ଭୋଟ୍ ଦେବାକୁ ଯାଇନଥିବା ଘଟଣା ସାମ୍ନାକୁ ଆସିଛି। ନମ୍ବର 8, ୱିକିଲିକ୍ସର ପ୍ରତିଷ୍ଠାତା ଆସେଞ୍ଜ ଗିରଫ।
ବଡ଼ ବଡ଼ ଘଟଣାର ଖୁଲାସା କରିଥିବା ହ୍ୱିସିଲ୍ ବ୍ଲୋର ସଂସ୍ଥା ୱିକିଲିକ୍ସର ପ୍ରତିଷ୍ଠାତା ଜୁଲିଆନ୍ ଆସେଞ୍ଜୋଙ୍କୁ କାଲି ବ୍ରିଟିଶ ପୁଲିସ୍ ଇକ୍ୱେଡର ଦୂତାବାସରୁ ଗିରଫ କରିଛି। ସେ ଏଠାରେ 2012ରୁ ଆତ୍ମଗୋପନ କରିଥିଲେ। ଦୂତାବାସ ପକ୍ଷରୁ ବ୍ରିଟିଶ ପୁଲିସ୍କୁ ଡକାଯାଇ ଜୁଲିଆନ୍ଙ୍କୁ ଗିରଫ କରାଯାଇଛି। ପୁଲିସ୍ ପକ୍ଷରୁ କୁହାଯାଇଛି ଯେ 47 ବର୍ଷୀୟ ଜୁଲିଆନ୍ଙ୍କୁ ମେଟ୍ରୋପଲିଟାନ୍ ପୁଲିସ୍ ସର୍ଭିସ୍ ପକ୍ଷରୁ ଇକ୍ୱେଡର ଦୂତାବାସରୁ ଗିରଫ କରାଯାଇଛି। ଜୁଲିଆନ୍ଙ୍କୁ ଗିରଫ କରିବା ପାଇଁ ଇକ୍ୱେଡର ରାଷ୍ଟ୍ରଦୂତ ପୁଲିସ୍କୁ ନିମନ୍ତ୍ରଣ କରିଥିଲା। ଇକ୍ୱେଡର ସରକାର ଜୁଲିଆନ୍ଙ୍କୁ ଦେଇଥିବା ସୁରକ୍ଷା ପ୍ରତ୍ୟାହାର କରିନେବା ପରେ ଏଭଳି ଗିରଫଦାରୀ କରାଯାଇଛି। ନମ୍ବର 9, ମମତା ସରକାରଙ୍କୁ ସୁପ୍ରିମକୋର୍ଟ ଝଟକା, 20 ଲକ୍ଷ ଜରିମାନା। ମମତା ବାନାର୍ଜୀଙ୍କ ତୃଣମୂଳ ସରକାରକୁ କାଲି ସୁପ୍ରିମକୋର୍ଟ ଭର୍ତ୍ସନା କରିବା ସହିତ 20 ଲକ୍ଷ ଟଙ୍କାର ଜରିମାନା ଦଣ୍ଡରେ ଦଣ୍ଡିତ କରିଛନ୍ତି। ଭବିଷ୍ୟତରେ ଭୂତ ନାମକ ଏକ ଫିଲ୍ମ ଉପରେ ଟିଏମ୍ସି ସରକାର ଭର୍ଚୁଆଲ୍ ବ୍ୟାନ୍ ଲଗାଇବାକୁ ନେଇ ଏପରି କଡ଼ା ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ କୋର୍ଟ। ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ଗଠିତ ଏକ ଖଣ୍ଡପୀଠ କହିଛନ୍ତି, ପ୍ରଯୋଜକ ଏବଂ ସିନେମା ହଲ୍ଗୁଡ଼ିକର ଫ୍ରିଡମ୍ ଅଫ୍ ସ୍ପିଚ୍ ଆଣ୍ଡ ଏକ୍ସପ୍ରେସନ୍ର କଣ୍ଠରୋଧ କରାଯାଇଥିବାରୁ ରାଜ୍ୟ ସରକାର ଜରିମାନା ଅର୍ଥକୁ ସେମାନଙ୍କ ମଧ୍ୟରେ ବାଣ୍ଟିଦେବେ। ନମ୍ବର 10, ଜୁଲାଇରୁ ପଲିସିଧାରୀଙ୍କୁ ଦାବି ସ୍ଥିତି ଜଣାଇବେ ବୀମା କମ୍ପାନୀ। ବୀମା ପଲିସି ଦାବିରେ ସ୍ୱଚ୍ଛତା ଆଣିବା ଲାଗି ବୀମା ନିୟାମକ IRDA ପକ୍ଷରୁ ଏକ ନୂଆ ନିୟମ ପ୍ରଣୟନ କରାଯାଇଛି। ଜୁଲାଇ 1ରୁ ବୀମା କମ୍ପାନୀମାନେ ପଲିସିଧାରୀଙ୍କ ଦାବିର ସ୍ଥିତି ଜଣାଇବାକୁ ବାଧ୍ୟ ରହିବେ। ପଲିସିଧାରୀଙ୍କ ହିତକୁ ଦୃଷ୍ଟିରେ ରଖି ବୀମା କ୍ଷେତ୍ରରେ ସ୍ପଷ୍ଟତା ତଥା ସ୍ୱଚ୍ଛତା ନୀତି ଆପଣାଯିବାର ଆବଶ୍ୟକତା ରହିଛି। ବୀମା ଦାବି କେଉଁ ସ୍ଥିତିରେ ଅଛି ତାହା ଜାଣିବାର ଅଧିକାର ପଲିସିଧାରୀଙ୍କ ରହିଛି ଏବଂ ଏଭଳି ଏକ ବ୍ୟବସ୍ଥା ହେବା ଉଚିତ ବୋଲି ବୀମା ନିୟାମକ କହିଛନ୍ତି। ଜୁଲାଇ 1ରୁ ବୀମା କମ୍ପାନୀମାନେ ପଲିସିଧାରୀଙ୍କୁ ସେମାନଙ୍କ ଦାବି କେଉଁ ପର୍ଯ୍ୟାୟରେ ପ୍ରକ୍ରିୟାରତ ରହିଛି ତାହା ଜଣାଇବେ। ନମ୍ବର 11, ମୋଦିଙ୍କ ବାବଦରେ ଇମ୍ରାନ୍ଙ୍କ ମନ୍ତବ୍ୟକୁ ଭୁଲ ଅର୍ଥରେ ନିଆଯାଉଛି, ପାକ୍ ବୈଦେଶିକ ମନ୍ତ୍ରୀ। ଭାରତର ପ୍ରଧାନମନ୍ତ୍ରୀ ମୋଦିଙ୍କ ବାବଦରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ୍ ଖାନ୍ ଦେଇଥିବା ମନ୍ତବ୍ୟକୁ ଭୁଲ ଅର୍ଥରେ ନିଆଯାଉଛି ବୋଲି କହିଛନ୍ତି ପାକିସ୍ତାନ ବୈଦେଶିକ ମନ୍ତ୍ରୀ ଶାହା ମହମ୍ମଦ କୁରେସି। ସେ କହିଛନ୍ତି, ଭାରତରେ ସାଧାରଣ ନିର୍ବାଚନ ଫଳାଫଳକୁ ନେଇ ଇମ୍ରାନ୍ଙ୍କ କଥାକୁ ଯେଉଁ ଢଙ୍ଗରେ ପରିବେଷଣ କରାଯାଉଛି ପ୍ରକୃତରେ ସେ ସେହି ଅର୍ଥରେ କହିନଥିଲେ। ସେ କହିଛନ୍ତି, ମୋଦିଙ୍କୁ ନେଇ ଇମ୍ରାନ୍ ନିଜର ମତ ପୂର୍ବରୁ ମଧ୍ୟ ସ୍ପଷ୍ଟ କରିସାରିଥିବା ସମସ୍ତେ ଜାଣନ୍ତି। ପୂର୍ବରୁ ଏକ ସାକ୍ଷାତକାରରେ ଇମ୍ରାନ୍ କହିଥିଲେ, ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଜେପି ଦଳ ସାଧାରଣ ନିର୍ବାଚନ ଜିତିଲେ ପାକିସ୍ତାନ ଏବଂ ଭାରତ ମଧ୍ୟରେ ଆଲୋଚନା ଆଗକୁ ବଢ଼ିବା ସହିତ କାଶ୍ମୀର ବିବାଦର ସମାଧାନ ହୋଇପାରିବ। ନମ୍ବର 12, ନୂତନ ପିଢ଼ିର ଆର୍ଥିକ ସଂସ୍କାର ଆବଶ୍ୟକ, ରାଜନ। ଆଉ ମାସାଧିକ ସମୟ ପରେ କେନ୍ଦ୍ରରେ ଏକ ନୂଆ ସରକାର ଗଠନ ହେବ। ଏହି ସରକାରଙ୍କ ପାଇଁ ଆର୍ଥିକ ନୀତି କ'ଣ ହେବା ଉଚିତ ସେ ନେଇ ଭାରତୀୟ ରିଜର୍ଭ ବ୍ୟାଙ୍କର ପୂର୍ବତନ ଗଭର୍ଣ୍ଣର ରଘୁରାମ ରାଜନ ସେ ନେଇ କିଛି ପରାମର୍ଶ ଦେଇଛନ୍ତି। ଜାତୀୟତାବାଦ ଏବଂ ରୋଜଗାର ସୃଷ୍ଟିକାରୀ ଅର୍ଥନୀତି ଭିନ୍ନ ନୁହେଁ, ବରଂ ଏହା ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ କୁହାଯାଇପାରେ। ବିଗତ ଦିନରେ ସରକାରଗୁଡ଼ିକ ନେଇଥିବା ଆର୍ଥିକ ସଂସ୍କାର ପ୍ରତି ତାଙ୍କର ଆସ୍ଥା ନଥିବା ଦର୍ଶାଇ ଦେଶର ଅର୍ଥନୀତି ସହ ରୋଜଗାର ସୃଷ୍ଟି କରିବାକୁ ହେଲେ ନୂଆ ପିଢ଼ିର ଆର୍ଥିକ ସଂସ୍କାର ଆଣିବାକୁ ହେବ ବୋଲି ପରାମର୍ଶ ଦେଇଛନ୍ତି। ଏକ ଇଂଲିଶ ଖବରକାଗଜରେ ରାଜନ ଲେଖିଛନ୍ତି ଯେ ଆଗାମୀ ବର୍ଷଗୁଡ଼ିକରେ ଭାରତ ଯଥେଷ୍ଟ ସଂଖ୍ୟାରେ ନିଯୁକ୍ତି ସୃଷ୍ଟିକାରୀ ଆର୍ଥିକ ଅଭିବୃଦ୍ଧି ହାସଲ ନକଲେ ଏକାଧିକ କ୍ଷେତ୍ରରେ ଦେଶ ପଛେଇଯିବ। ନମ୍ବର 13, ବିଜେପିକୁ ଭୋଟ୍ ନଦେବାକୁ ନିବେଦନ କରି ଚାଷୀଙ୍କ ଆତ୍ମହତ୍ୟା। ଉତ୍ତରାଖଣ୍ଡ ହରିଦ୍ୱାର ଲକ୍ସର ଅଞ୍ଚଳରେ ଜଣେ ଚାଷୀ ଋଣ ଭାର ଯୋଗୁଁ ଆତ୍ମହତ୍ୟା କରିଛନ୍ତି। ପୁଲିସ୍ ଏହି ଘଟଣାରେ ଏକ ବ୍ୟାଙ୍କର ଜଣେ ଏଜେଣ୍ଟକୁ ଗିରଫ କରିଛି, କିନ୍ତୁ ଏହି ଘଟଣା ଏବେ ରାଜନୈତିକ ମୋଡ଼ ନେଇଛି। ଚାଷୀ ଜଣକ ଆତ୍ମହତ୍ୟା କରିବା ପୂର୍ବରୁ ଏକ ସୁଇସାଇଡ୍ ନୋଟ୍ ଛାଡ଼ି ଯାଇଛନ୍ତି, ଯେଉଁଥିରେ ସେ ବିଜେପିକୁ ଭୋଟ୍ ନଦେବାକୁ ନିବେଦନ କରିଛନ୍ତି। ପୁଲିସ୍ ଉକ୍ତ ସୁଇସାଇଡ୍ ନୋଟ୍କୁ ଜବତ କରିଛି। ଆତ୍ମହତ୍ୟା ଚାଷୀଙ୍କ ନାଁ ଈଶ୍ୱର ଚନ୍ଦ୍ର ଶର୍ମା। ପୁଲିସ୍ ଜବତ କରିଥିବା ସୁଇସାଇଡ୍ ନୋଟ୍ରେ ଈଶ୍ୱର ଉଲ୍ଲେଖ କରିଛନ୍ତି ଯେ 5 ବର୍ଷରେ ବିଜେପି ସରକାର ଚାଷୀ କୋଡ଼ଙ୍କୁ ନଷ୍ଟ କରିଦେଇଛି, ଏହି ଦଳକୁ କେହି ଭୋଟ୍ ଦିଅ ନାହିଁ। ବିଜେପି ସରକାରକୁ ଆସିଲେ ଚାଷୀମାନଙ୍କୁ ଚା ବିକ୍ରି କରିବାକୁ ବାଧ୍ୟ କରିବ। ନମ୍ବର 14, ଭୋଟ୍ ଦେଲେ ବିଶ୍ୱର ସବୁଠାରୁ ଗେଡ଼ା ମହିଳା। ବିଶ୍ୱର ସବୁଠାରୁ ଗେଡ଼ା ମହିଳା ତଥା ଗିନିଜ୍ ବିଶ୍ୱ ରେକର୍ଡଧାରୀ ଜ୍ୟୋତି ଆମ୍ଜେ ଆଜି ନାଗପୁରରେ ଭୋଟ୍ ଦେବା ଦୃଶ୍ୟ ବିଶେଷ ଚର୍ଚ୍ଚାର ବିଷୟ ପାଲଟିଛି। ଏହି 63 ସେଣ୍ଟିମିଟର ବା 2 ଫୁଟ୍ 1 ଇଞ୍ଚ ଉଚ୍ଚତାର ମହିଳାଙ୍କ ବୟସ ଏବେ 25 ବର୍ଷ। ସେ ଆଜି ଲାଲ ରଙ୍ଗର ଏକ ପୋଷାକରେ ବୁଥ୍କୁ ଆସିଥିଲେ ଏବଂ ଧୈର୍ଯ୍ୟର ସହିତ ଧାଡ଼ିରେ ଠିଆ ହୋଇ ନିଜ ଭୋଟ୍ ଅଧିକାର ସାବ୍ୟସ୍ତ କରିଥିଲେ। ସେ ଏହି ଅବସରରେ କହିଥିଲେ, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଭୋଟ୍ ଦିଅନ୍ତୁ। ନମ୍ବର 15, ଲେଜର ଗନ୍ର ଶିକାର ହୋଇଥିଲେ ରାହୁଲ, ନିରାପତ୍ତା ବ୍ୟବସ୍ଥାରେ ତ୍ରୁଟି ଅଭିଯୋଗ। ଉତ୍ତରପ୍ରଦେଶର ଆମେଠି ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧି ପ୍ରାର୍ଥୀପତ୍ର ଦାଖଲ ପରେ ସେଠାରେ ଉପସ୍ଥିତ ସାମ୍ବାଦିକମାନଙ୍କ ସହ କଥାବାର୍ତ୍ତା କରୁଥିବା ବେଳେ ତାଙ୍କ କପାଳ ବା ମୁହଁର ଡାହାଣ ପାର୍ଶ୍ୱରେ ଏକ ସବୁଜ ରଙ୍ଗର ଲେଜର ଆଲୋକ ବାରମ୍ବାର ପଡ଼ୁଥିବା ଦେଖିବାକୁ ମିଳିଥିଲା। ଏହି ଘଟଣା ପରେ କଂଗ୍ରେସ ଦଳ ପକ୍ଷରୁ ଉଦ୍ବେଗ ପ୍ରକାଶ କରାଯାଇ ଏହା ଲେଜର ଗନ୍ ବା ସ୍ନାଇପର ଗନ୍ ଆଲୋକ ଥିବା ଦର୍ଶାଇ ରାହୁଲଙ୍କ ନିରାପତ୍ତା ବ୍ୟବସ୍ଥାରେ ତ୍ରୁଟି ରହିଥିବା ଅଭିଯୋଗ କରି କେନ୍ଦ୍ର ସ୍ୱରାଷ୍ଟ୍ର ବିଭାଗ ନିକଟକୁ ପତ୍ର ଲେଖାଯିବା ସହ ଏହାର ତଦନ୍ତ କରିବାକୁ କୁହାଯାଇଥିଲା। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧିଙ୍କର ସୁରକ୍ଷା ବ୍ୟବସ୍ଥାରେ କୌଣସି ପ୍ରକାର ତ୍ରୁଟି ବିଚ୍ୟୁତି ନଥିବା ସହ ଅତ୍ୟନ୍ତ ସୁଦୃଢ଼ ଓ ମଜବୁତ ରହିଛି ବୋଲି କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ପକ୍ଷରୁ ଜାରି ବିବୃତ୍ତିରେ କୁହାଯାଇଛି। ନମ୍ବର 16, ମତଦାନ ନହେବା ପାଇଁ ନକ୍ସଲ ଫୁଟେଇଲେ ବୋମା, ଅଳ୍ପକେ ବର୍ତ୍ତିଲେ କର୍ମୀ।
ଛତିଶଗଡ଼ର ନକ୍ସଲ ପ୍ରଭାବିତ ନାରାୟଣପୁରରେ ଗୁରୁବାର ସକାଳେ ମତଦାନ କର୍ମୀଙ୍କ ଦଳକୁ କ୍ଷତି ପହଞ୍ଚାଇବା ପାଇଁ ବାରୁଦ ଥିବା ସୁଡ଼ଙ୍ଗରେ ବିସ୍ଫୋଟ କରାଯାଇଥିଲା। ତେବେ ଏହି ଘଟଣାରେ କାହାର କ୍ଷତି ହେବାର ସୂଚନା ମିଳିନାହିଁ। ଜିଲ୍ଲା ପୁଲିସ ଅଧିକାରୀଙ୍କ କହିବା ଅନୁସାରେ ଫରସଗାଓଁ ପୋଲିସ ଥାନା ଅନ୍ତର୍ଗତ ଦଣ୍ଡବନ ମାର୍ଗରେ ଆଜି କର୍ମୀଙ୍କୁ ଟାର୍ଗେଟ୍ କରି ନକ୍ସଲଙ୍କ ଦ୍ୱାରା ଆଇଇଡି ବ୍ଲାଷ୍ଟ ପାଇଁ ଷଡ଼ଯନ୍ତ୍ର କରାଯାଇଥିଲା। ନକ୍ସଲ ସଡ଼କରେ ବାରୁଦ ସୁଡ଼ଙ୍ଗ କରି ମତଦାନ କର୍ମୀଙ୍କୁ ଅପେକ୍ଷା କରିଥିଲେ, କିନ୍ତୁ ଅନ୍ତିମ ସମୟରେ ସୁରକ୍ଷାକର୍ମୀ ରାସ୍ତା ବଦଳାଇ ଜଙ୍ଗଲ ରାସ୍ତାରେ କର୍ମୀଙ୍କୁ କେନ୍ଦ୍ରକୁ ନେଇଯାଇଥିଲେ। ଏହା ଅସଫଳ ହୋଇଯାଇଥିଲେ ମଧ୍ୟ ନକ୍ସଲ ବମ୍ ଫୁଟାଇଥିଲେ। ନମ୍ବର 17 ଆଗ୍ରା ଲକ୍ଷ୍ନୌ ଏକ୍ସପ୍ରେସ୍ୱେରେ ଦୁର୍ଘଟଣା 8 ମୃତ। ଲକ୍ଷ୍ନୌରୁ ଆଗ୍ରା ଆସୁଥିବା ଏକ ଏର୍ଟିଗା କାର୍ ଦ୍ରୁତ ଗତିରେ ଆସି ଆଗରେ ଆସୁଥିବା ଏକ ଟ୍ରକ୍କୁ ଧକ୍କା ହୋଇ 8 ଜଣଙ୍କର ମୃତ୍ୟୁ ଘଟିଛି। ଫତେହାବାଦ କ୍ଷେତ୍ର ଏକ୍ସପ୍ରେସ୍ୱେରେ ସକାଳ ସମୟରେ ଲକ୍ଷ୍ନୌରୁ ଆଗ୍ରା ଆସୁଥିବା ଏକ ଏର୍ଟିଗା କାର୍ ଦ୍ରୁତ ଗତିରେ ଆସି ଆଗରେ ଆସୁଥିବା ଏକ ଟ୍ରକ୍କୁ ଧକ୍କା ଦେଇ ବାଡ଼େଇ ହୋଇଛି। ଏହି ଦୁର୍ଘଟଣାରେ କାର୍ରେ ଥିବା ସମସ୍ତ 8 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରୁ 7 ଜଣଙ୍କର ଘର ଜୋନପୁର ଓ ଜଣଙ୍କ ଘର ଆଜମଗଡ଼ ଥିବା ଜଣାପଡ଼ିଛି। ଏହି ମୃତକମାନେ ଆଗ୍ରାସ୍ଥିତ ଡକ୍ଟର ଭୀମରାଓ ଆମ୍ବେଦକର ବିଶ୍ୱବିଦ୍ୟାଳୟରେ ଶିକ୍ଷକ ପଦ ପାଇଁ ଇଣ୍ଟରଭ୍ୟୁ ଦେବା ପାଇଁ ଆସୁଥିବା ସମୟରେ ସକାଳ 8 ବେଳେ ଏହି ଅଘଟଣ ଘଟିଛି। ନମ୍ବର 18 ବିଶ୍ୱକୁ ଭୂଆଁ ବୁଲାଇବା ପାଇଁ ସାମ୍ବାଦିକଙ୍କୁ ବାଲାକୋଟ ନେଲା ପାକ୍। ଭାରତୀୟ ବାୟୁସେନା ପାକିସ୍ତାନର ବାଲାକୋଟଠାରେ ଥିବା ଜୈସ୍ କ୍ୟାମ୍ପ ଉପରେ କରିଥିବା ଏୟାର ଷ୍ଟ୍ରାଇକ୍କୁ ମିଛ ପ୍ରମାଣ କରିବାକୁ ପାକିସ୍ତାନ ପୁଣିଥରେ ହୀନ ପ୍ରୟାସ କରିଛି। ଏୟାର ଷ୍ଟ୍ରାଇକ୍ର ଦୀର୍ଘ 43 ଦିନ ପରେ ପାକ୍ ସେନା ପକ୍ଷରୁ ଅନ୍ତର୍ଜାତୀୟ ଗଣମାଧ୍ୟମ ଏବଂ ଡିପ୍ଲୋମେଟ୍ମାନଙ୍କୁ ବାଲାକୋଟର ଖାଇବର ପାଖ୍ତୁନ୍ଖୁଆ ପାହାଡ଼ ଉପରେ ଥିବା ତଥାକଥିତ ମଦ୍ରାସାକୁ ନେଇଛି। ଏବେ 43 ଦିନ ପରେ ସବୁ ରଫାଦଫା କରିବା ପରେ ପାକିସ୍ତାନ ସେନା ପକ୍ଷରୁ ଘଟଣାରେ ତାଡ଼ି ପକାଇବା ପାଇଁ ସାମ୍ବାଦିକ ଏବଂ ଡିପ୍ଲୋମେଟ୍ମାନଙ୍କୁ ସେଠାରେ ନିଆଯାଇଛି। ପାକିସ୍ତାନ ସେନା ସେଠାରେ ସମସ୍ତ ସାମ୍ବାଦିକମାନଙ୍କୁ ଘଟଣାସ୍ଥଳକୁ ବୁଲାଇ ଦେଖାଇଥିଲେ ଏବଂ ଭାରତ କରିଥିବା ଏୟାର ଷ୍ଟ୍ରାଇକ୍ରେ କିଛି ଧ୍ୱଂସ ହୋଇନାହିଁ ବୋଲି ପ୍ରମାଣ କରିବାକୁ ଚେଷ୍ଟା କରିଥିଲେ। ନମ୍ବର 19 ଆନ୍ଧ୍ରପ୍ରଦେଶ ପୋଲିଂ ବୁଥ୍ ଆଗରେ ହିଂସାକାଣ୍ଡ 2 ଟିଡିପି କର୍ମୀ ମୃତ। ଆନ୍ଧ୍ରପ୍ରଦେଶରେ ଗୁରୁବାର ଲୋକସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ମତଦାନ ବେଳେ ଏକ ପୋଲିଂ ବୁଥ୍ ଆଗରେ ହିଂସାକାଣ୍ଡ ଘଟିଛି। ଏଥିରେ 2 ଜଣ ତେଲୁଗୁ ଦେଶମ ପାର୍ଟି କର୍ମୀଙ୍କ ମୃତ୍ୟୁ ଘଟିଛି। ସୂଚନା ଅନୁସାରେ 15 ଜଣ ଟିଡିପି ସମର୍ଥକ ଅନନ୍ତପୁର ଜିଲ୍ଲା ତାଡ଼ିପାତ୍ରି ନିର୍ବାଚନ ମଣ୍ଡଳୀ ଅଧୀନ ଭୀରାପୁରମର 197 ନମ୍ବର ପୋଲିଂ ବୁଥ୍କୁ କବ୍ଜା କରିବାକୁ ଚେଷ୍ଟା କରିଥିଲେ। ଏହାକୁ ନେଇ ୱାଇଏସ୍ଆର୍ କଂଗ୍ରେସ ଦଳର କର୍ମୀ ଏବଂ ଟିଡିପି କର୍ମୀଙ୍କ ମଧ୍ୟରେ ସଂଘର୍ଷ ଘଟିଥିଲା। ଏଥିରେ ଟିଡିପିର 2 ଜଣ କର୍ମୀଙ୍କ ମୃତ୍ୟୁ ଘଟିଛି। ନମ୍ବର 20 ବିଜେଡି ଏବଂ କଳିଙ୍ଗ ଟିଭି ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କଲା ବିଜେପି। ଆଦର୍ଶ ନିର୍ବାଚନ ଆଚରଣ ବିଧି ଲାଗୁ ଅନୁଯାୟୀ ମତଦାନର 48 ଘଣ୍ଟା ପୂର୍ବରୁ କୌଣସି ଟିଭି ଚ୍ୟାନେଲମାନେ ରାଜନୈତିକ କାର୍ଯ୍ୟକ୍ରମକୁ ସିଧା ପ୍ରସାରଣ କରିପାରିବେନି, କିନ୍ତୁ କାଲି ରାଜ୍ୟର ପ୍ରଥମ ପର୍ଯ୍ୟାୟର ମତଦାନ ଚାଲୁଥିବା ବେଳେ କଳିଙ୍ଗ ଟିଭି ମୁଖ୍ୟମନ୍ତ୍ରୀଙ୍କ ବୌଦ୍ଧ ସୋନପୁର ଏବଂ ବାଲିଗୁଡ଼ା ନିର୍ବାଚନୀ ପ୍ରଚାର କରୁଥିବା ବେଳେ ଏହାର ସିଧା ପ୍ରସାରଣ କଳିଙ୍ଗ ଟିଭିରେ କରାଯାଇଥିଲା। ସେହିପରି ପ୍ରଥମ ପର୍ଯ୍ୟାୟର ନିର୍ବାଚନ ପାଇଁ ଆଦର୍ଶ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଥିବା ସମୟରେ ବିଜେଡି ତାହାର ଇସ୍ତାହାରକୁ ଉନ୍ମୋଚନ କରିଥିଲା। ତେଣୁ କଳିଙ୍ଗ ଟିଭି ଏବଂ ବିଜେଡି ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିର୍ବାଚନ ଅଧିକାରୀଙ୍କଠାରେ ଦାବି କରିଛି ବିଜେପି। ନମ୍ବର 21 ପୁଣି ହଲିଉଡ୍କୁ ଫେରିବେ ବଲିଉଡ୍ ଡିଭା ଐଶ୍ୱର୍ଯ୍ୟା। ବଲିଉଡ୍ର ନୀଳନୟନା ଐଶ୍ୱର୍ଯ୍ୟା ରାୟ ବଚ୍ଚନଙ୍କ ଫ୍ୟାନ୍ମାନଙ୍କ ପାଇଁ ଖୁସି ଖବର। ସୂଚନା ମୁତାବକ ଦୀର୍ଘ ଦିନର ଗ୍ୟାପ୍ ପରେ ଐଶ୍ୱର୍ଯ୍ୟା ଏବେ ହଲିଉଡ୍ ଫିଲ୍ମରେ କମ୍ବେକ୍ କରିବାକୁ ଯାଉଛନ୍ତି। ଖବର ମୁତାବକ ଐଶ୍ୱର୍ଯ୍ୟାଙ୍କ ନିକଟରେ ଏକ ହଲିଉଡ୍ ଫିଲ୍ମର ଅଫର୍ ଆସିଛି। ଏହି ପ୍ରୋଜେକ୍ଟକୁ ସମ୍ଭାଳିବା ପାଇଁ ସେ ଏକ ଟିମ୍ ମଧ୍ୟ ହାୟାର କରିଛନ୍ତି। ହଲିଉଡ୍ରେ ପ୍ରିୟଙ୍କା ଚୋପଡ଼ା ଓ ଦୀପିକା ପାଦୁକୋନଙ୍କ ଆସିବା ପୂର୍ବରୁ ଐଶ୍ୱର୍ଯ୍ୟା ଜଣେ ଜଣାଶୁଣା ଭାରତୀୟ ଚେହେରା ଥିଲେ। ଐଶ୍ୱର୍ଯ୍ୟା ଏବେ ଯାଏଁ 5ଟି ହଲିଉଡ୍ ଫିଲ୍ମରେ କାମ କରିଛନ୍ତି। ନମ୍ବର 22 ଜନତାଙ୍କ ମତ ନୂଆ ଓଡ଼ିଶା ଓ ନୂଆ ଭାରତ ତିଆରି କରିବ ଧର୍ମେନ୍ଦ୍ର ପ୍ରଧାନ। ଯୁବପିଢ଼ି ଏହାର ନେତୃତ୍ୱ ନେଉ, ଆପଣଙ୍କ ଭୋଟ ଦେଶକୁ ସୁରକ୍ଷିତ ରଖିବ, ଦେଶରେ ରୋଜଗାର ବଢ଼ାଇବ, ମହିଳାମାନଙ୍କୁ ସୁରକ୍ଷିତ ରଖିବ, ଗାଁରେ ପିଇବା ପାଣି ପହଞ୍ଚାଇବ, ଶିକ୍ଷାର ମାନ ବଢ଼ାଇବ, ଉଦ୍ୟମିତା ବଢ଼ାଇବ, ମାନସମ୍ମାନ ବଢ଼ାଇବ ଏବଂ ନୂଆ ଓଡ଼ିଶା ଓ ନୂଆ ଭାରତ ଗଢ଼ିବାରେ ସହାୟକ ହେବ ବୋଲି ସାମାଜିକ ଗଣମାଧ୍ୟମରେ ଗୁରୁବାର ଓଡ଼ିଶାରେ ଅନୁଷ୍ଠିତ 4ଟି ଲୋକସଭା ଓ ଏହା ଅନ୍ତର୍ଗତ 28ଟି ବିଧାନସଭାର ଜନତାଙ୍କୁ ଭୋଟ ଦେବାକୁ ଅନୁରୋଧ କରି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ପ୍ରଜାତନ୍ତ୍ରରେ ଅଧିକ ଭୋଟରଙ୍କ ସର୍ବାଧିକ ଯୋଗଦାନ ରାଜ୍ୟ ଓ ଦେଶକୁ ଆଗକୁ ବଢ଼ାଇବ ବୋଲି କହିବା ସହ ନିରପେକ୍ଷ ସଠିକ୍ ଭବିଷ୍ୟତ ଓ ନୂଆ ପିଢ଼ିକୁ ଦେଖି ଲୋକମାନେ ଭୋଟ ଦେବାକୁ ସେ ଆହ୍ୱାନ କରିଛନ୍ତି। ନମ୍ବର 23 କଂଗ୍ରେସ ଛାଡ଼ିଲେ ପିସିସି ମୁଖପାତ୍ର ସୋନାଲି ସାହୁ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଚାଲିଥିବା ବେଳେ କଂଗ୍ରେସକୁ ଶକ୍ତ ଝଟକା। କଂଗ୍ରେସରୁ ଇସ୍ତଫା ଦେଲେ ପିସିସି ମୁଖପାତ୍ର ସୋନାଲି ସାହୁ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ପାଖରୁ ଇସ୍ତଫାପତ୍ର ପଠାଇଲେ ସୋନାଲି। ଦଳର କାର୍ଯ୍ୟଧାରାରେ ଅସନ୍ତୋଷ ପ୍ରକାଶ କରି ତଥା ପାର୍ଟିର ନେତୃତ୍ୱ ଉପରେ ପ୍ରଶ୍ନ କରି ଦଳ ଛାଡ଼ିଲେ। ଟିକେଟ୍ ବଣ୍ଟନରେ ଅସନ୍ତୁଷ୍ଟ ହୋଇ ଏପରି ନିଷ୍ପତ୍ତି ନେଇଥିବା କୁହାଯାଉଛି। ସୋନାଲି ଖୋର୍ଦ୍ଧା ବିଧାନସଭା ପାଇଁ ଟିକେଟ୍ ଆଶାୟୀଥିବା ବେଳେ ତାଙ୍କୁ ଟିକେଟ୍ ପ୍ରଦାନ କରାଯାଇନଥିଲା, ତେଣୁ ସେ କଂଗ୍ରେସରୁ ଇସ୍ତଫା ଦେଇଛନ୍ତି ବୋଲି ସୂଚନା ମିଳିଛି। ନମ୍ବର 24 ଆଜି ପୁଣି ଆସିବେ ଶାହା, କେନ୍ଦୁଝରରେ କର୍ମୀଙ୍କୁ ଦେବେ ଉଦ୍ବୋଧନ।
2019 ସାଧାରଣ ନିର୍ବାଚନ ପାଇଁ ବାକି ଥିବା ଅନ୍ୟ 3 ପର୍ଯ୍ୟାୟ ପାଇଁ ବିଭିନ୍ନ ରାଜନୈତିକ ଦଳ ପ୍ରଚାରକୁ ଜୋର ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ଓଡ଼ିଶାରେ ବିଜେପିର ପ୍ରଚାର ଜୋର ଧରିବାରେ ଲାଗିଛି। ବିଜେପି ଅଧ୍ୟକ୍ଷ ଅମିତ ଶାହ ନିକଟରେ ଅନେକ ଥର ଓଡ଼ିଶା ଆସି ନିଜ ଉଦ୍ବୋଧନ ଦେଉଛନ୍ତି। ଓଡ଼ିଶାରେ ବିଜେପିର ସ୍ଥିତିକୁ ସୁଦୃଢ଼ କରିବା ପାଇଁ ଆଜି ପୁଣି ଅମିତ ଶାହ ଓଡ଼ିଶା ଗସ୍ତ କରିବେ। ଶାହ ଆଜି କେନ୍ଦୁଝର ଜିଲ୍ଲା ଗସ୍ତ କରିବେ, ସେଠାରେ ସେ କର୍ମୀଙ୍କୁ ସମ୍ବୋଧନ କରିବେ। କେନ୍ଦୁଝର ମେଡିକାଲ କଲେଜ ପଡ଼ିଆରେ ଏହି ସଭାକୁ ଆୟୋଜନ କରାଯିବା ନେଇ କାର୍ଯ୍ୟକ୍ରମ ରହିଛି। No. 25 କଲନ ବକ୍ସିଂ ୱାର୍ଲ୍ଡ କପ୍ ପଦକ ପକ୍କା କଲେ ପିଙ୍କି ଓ ସାକ୍ଷୀ। ରାଜ୍ୟଗୋଷ୍ଠୀ କ୍ରୀଡ଼ା ବ୍ରୋଞ୍ଜ ପଦକ ବିଜେତା ପିଙ୍କି ରାଣୀ ଓ ୟୁଥ୍ ୱାର୍ଲ୍ଡ ଚମ୍ପିଆନ ସାକ୍ଷୀ ଚଳିତ କଲନ ବକ୍ସିଂ ୱାର୍ଲ୍ଡ କପ୍ ସେମିଫାଇନାଲରେ ପ୍ରବେଶ କରି ଭାରତ ପାଇଁ 2 ପଦକ ପକ୍କା କରିଛନ୍ତି। ଏହା ପୂର୍ବରୁ ଭାରତର ମୀନା କୁମାରୀ ମୈସ୍ନାମ ଓ ପି ବସୁମାତାରୀ ଯଥାକ୍ରମେ ଫାଇନାଲ ଓ ସେମିଫାଇନାଲରେ ପ୍ରବେଶ କରି ରୌପ୍ୟ ଓ ବ୍ରୋଞ୍ଜ ପଦକ ନିଶ୍ଚିତ କରିଛନ୍ତି। No. 26 ସିନ୍ଧୁ ସାଇନା ଶ୍ରୀକାନ୍ତ କ୍ୱାର୍ଟରରେ। ଭାରତର 3 ଜଣ ପ୍ରମୁଖ ଖେଳାଳି ପିଭି ସିନ୍ଧୁ, ସାଇନା ନେହୱାଲ ଓ କିଦାମ୍ବି ଶ୍ରୀକାନ୍ତ ସେମାନଙ୍କ ପ୍ରଭାବୀ ପ୍ରଦର୍ଶନ ଜାରି ରଖିବା ସହ 355,000 ଆମେରିକୀୟ ଡଲାର ପୁରସ୍କାର ବିଶିଷ୍ଟ ସିଙ୍ଗାପୁର ଓପନ୍ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟର କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛନ୍ତି। No. 27 ପାରାଲମ୍ପିଆନ ଦୀପା ମଲ୍ଲିକଙ୍କୁ ମିଳିଲା ସାର୍ ଏଡମଣ୍ଡ ହିଲାରୀ ଫେଲୋସିପ୍। ରିଓ ପାରାଲମ୍ପିଆନ ରୌପ୍ୟ ପଦକ ବିଜେତା ଦୀପା ମଲ୍ଲିକଙ୍କୁ ଗୁରୁବାର ନିଜର ପ୍ରେରଣାଦାୟୀ ଉପଲବ୍ଧି ପାଇଁ ନ୍ୟୁଜିଲାଣ୍ଡ ପ୍ରଧାନମନ୍ତ୍ରୀଙ୍କ ପକ୍ଷରୁ ସାର୍ ଏଡମଣ୍ଡ ହିଲାରୀ ଫେଲୋସିପ୍ ପ୍ରଦାନ କରାଯାଇଛି। ଫଳସ୍ୱରୂପ ଦୀପା ଏବେ ଭାରତ ଓ ନ୍ୟୁଜିଲାଣ୍ଡ ସମ୍ପର୍କକୁ ଦୃଢ଼ କରିବା ପାଇଁ ବ୍ରାଣ୍ଡ ଆମ୍ବାସଡର ଭୂମିକା ତୁଲେଇବେ। No. 28 IPL ଚେନ୍ନାଇ 4 ୱିକେଟରେ ବିଜୟୀ। ଚଳିତ ଆଇପିଏଲ୍ର ଗୁରୁବାର ମ୍ୟାଚ୍ ରାଜସ୍ଥାନ ରୟାଲ୍ସ ଓ ଚେନ୍ନାଇ ସୁପର କିଙ୍ଗ୍ସ ମଧ୍ୟରେ ଖେଳାଯାଇଛି। ଏହି ମ୍ୟାଚ୍ରେ ଭ୍ରମଣକାରୀ ଚେନ୍ନାଇ ବୋଲିଂ ଆକ୍ରମଣର ଉଚିତ ମୁକାବିଲା କରି ନପାରି ରାଜସ୍ଥାନ ରୟାଲ୍ସ ନିର୍ଦ୍ଧାରିତ 20 ଓଭରରେ 7 ୱିକେଟ୍ ହରାଇ 151 ରନ୍ କରିଥିଲା। 152 ରନ୍ର ପିଛା କରି ଚେନ୍ନାଇ 20 ଓଭରରେ 6 ୱିକେଟ୍ ହରାଇ 152 ରନ୍ କରି ମ୍ୟାଚ୍କୁ ଜିତି ନେଇଛି। No. 29 ଆହତ ହର୍ଷଲ ପଟେଲ ଆଇପିଏଲ୍ରୁ ଆଉଟ୍। ଦିଲ୍ଲୀ କ୍ୟାପିଟାଲ୍ସ ଦଳର ପେସ୍ ବୋଲର ହର୍ଷଲ ପଟେଲ ଡାହାଣ ହାତରେ ଫ୍ରାକ୍ଚର ଯୋଗୁଁ ଆଇପିଏଲ୍ର ବାକି ମ୍ୟାଚ୍ରୁ ବାଦ୍ ପଡ଼ିଛନ୍ତି। ଟିମ୍ର କୋଚ୍ ରିକି ପଟିଂ ଗୁରୁବାର ଏହି ସୂଚନା ଦେଇଛନ୍ତି। ପଟିଂ କହିଛନ୍ତି 1 ଏପ୍ରିଲରେ କିଙ୍ଗ୍ସ ଇଲେଭେନ୍ ପଞ୍ଜାବ ବିପକ୍ଷ ମ୍ୟାଚ୍ରେ ତାଙ୍କ ଡାହାଣ ହାତ ଫ୍ରାକ୍ଚର ହୋଇଯାଇଥିଲା। ମ୍ୟାଚ୍ ସମୟରେ ତାଙ୍କର ଆହତ ସମ୍ବନ୍ଧୀୟ ଆମେ କିଛି ଜାଣିପାରିନଥିଲୁ, କିନ୍ତୁ ପରେ ଏକ୍ସରେରେ ଫ୍ରାକ୍ଚର ହୋଇଥିବା ଜଣାପଡ଼ିଥିଲା। ଆହତ କାରଣରୁ ସେ 3-4 ମାସ କ୍ରିକେଟ୍ରୁ ଦୂରେଇ ରହିବେ। No. 30 ମାଲେସିଆ ବିପକ୍ଷ ମହିଳା ହକି ସିରିଜ୍। 4-0ରେ ସିରିଜ୍ ଜିତିଲା ଭାରତ। ମାଲେସିଆ ଗସ୍ତରେ ଥିବା ଭାରତୀୟ ମହିଳା ହକି ଟିମ୍ ଗୁରୁବାର 5ମ ତଥା ଅନ୍ତିମ ମୁକାବିଲାରେ ଆୟୋଜକ ଟିମ୍କୁ 1-0 ଗୋଲ୍ରେ ପରାସ୍ତ କରିଛି। ଏହି ବିଜୟ ସହ ଭାରତ 5 ମ୍ୟାଚ୍ ବିଶିଷ୍ଟ ସିରିଜ୍କୁ 4-0ରେ ଜିତି ନେଇଛି। ସିରିଜ୍ର ତୃତୀୟ ମ୍ୟାଚ୍ ଡ୍ର ରହିଥିବା ବେଳେ ଭାରତର ପ୍ରଥମ, ଦ୍ୱିତୀୟ ଓ ଚତୁର୍ଥ ମ୍ୟାଚ୍କୁ ଯଥାକ୍ରମେ 3-0, 5-0 ଓ 1-0ରେ ଜିତି ନେଇଥିଲା। ତୃତୀୟ ମ୍ୟାଚ୍ 4-4 ଗୋଲ୍ରେ ଡ୍ର ରହିଥିଲା। ପଞ୍ଚମ ମୁକାବିଲାରେ ଭାରତ ପକ୍ଷରୁ ନବଜୋତ କୌର 35ତମ ମିନିଟ୍ରେ ଏକମାତ୍ର ଗୋଲ୍ ଦେଇଥିଲେ। ଆଜିର ଅନୁଚିନ୍ତା ଜନ୍ମରୁ କେହି କାହାର ମିତ୍ର ବା ଶତ୍ରୁ ନୁହେଁ, ବ୍ୟବହାରରେ ମିତ୍ରତା ଓ ଶତ୍ରୁତା ସୃଷ୍ଟି ହୋଇଥାଏ। ଆଜିର ହସ କଥା ଗ୍ରାହକ। ଆଜ୍ଞା, କାଲି ଆପଣଙ୍କ ହୋଟେଲରେ ଏହି ଜିନିଷ ଖୁବ୍ ଭଲ ଲାଗୁଥିଲା, ଆଜି କାହିଁକି ଭଲ ଲାଗୁନାହିଁ? ହୋଟେଲ ମାଲିକ। ମୁଁ ତ କିଛି ଜାଣିପାରୁନି, ଏହା ତ କାଲିର ସେହି ଖାଦ୍ୟ ଅଟେ ଯାହା ଆପଣ ଖାଇଥିଲେ। ଏହା ଥିଲା ଆଜିର 30ଟି ବଡ଼ ଖବର। ଭିଡ଼ିଓଟି ପସନ୍ଦ ଆସିଲେ ଏହାକୁ ଲାଇକ୍ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଆଉ ଏମିତି ଡେଲି ନ୍ୟୁଜ୍ ଅପଡ଼େଟ୍ ପାଇବା ପାଇଁ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।